ନମସ୍କାର। ନୂଆ ରୋଷେଇର ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ବି ଦବାଇବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜି ଆମେ ଆରମ୍ଭ କରିବା ଛୁଇଁ ଆଳୁ ମସଲା ଦିଆ ଭଜା, ଓଡ଼ିଆ ଘରର ଓଡ଼ିଆ ଖାଦ୍ୟ। ଛୁଇଁ ଆଳୁ ଭଜା ପ୍ରସ୍ତୁତ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଆମେ ଦେଖିନେବା। ମୁଁ ପ୍ରଥମେ ଛୁଇଁକୁ କାଟି ନେଇଛି ଏମିତି ଏଇ ସାଇଜ୍ର, ତାକୁ ଧୋଇକି ରଖିଛି। ଆଉ ଆଳୁକୁ ବି ଏମିତି ଲମ୍ବା ଲମ୍ବା କରିକି ତାକୁ ଧୋଇକି ରଖିଛି। ତାପରେ ଆମେ ନେଇଛୁ ଗୋଟା ସୋରିଷ, ଗୋଟା ଜିରା, ସୋରିଷ ତେଲ, ଗୋଟା ଲଙ୍କା, ପିଆଜ ଆଉ ଗୋଟା ରସୁଣ, ଲୁଣ ଆବଶ୍ୟକ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ପାଣି ନେବେ। ଛୁଇଁ ଆଳୁ ଭଜା ପାଇଁ ଆମେ ପ୍ରଥମେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ ଗୋଟେ ବଡ଼ ଚାମଚ ସୋରିଷ ନେଇଛି। ତାପରେ ମୁଁ ଗୋଟା ଜିରା ନେଇଛି 1 ଚାମଚ। ତାପରେ ରସୁଣ ନେଇଛି କିଛି। ତାପରେ ଗୋଟା ଲଙ୍କା, ଗୋଟା ଲଙ୍କା 2ଟି। କିଛି ଅଳ୍ପ ପାଣି ନେଇକି ତାକୁ ଆମେ ଆଗ ପେଷ୍ଟ କରିବା। ଗ୍ରାଇଣ୍ଡରରେ ମସଲା ଏବେ ବାଟିବା। ମସଲା ଏବେ ଆମର ଅଧା ବଟା ହେଇଯାଇଛି। ତାପରେ ଆମେ ତା ଦେହରେ ପିଆଜ ପକେଇକି ଆଉ ଥରେ ପ୍ଲେନ୍ କରିକି ବାଟିବା। ପ୍ରସ୍ତୁତ ହେଇଯାଇଛି ଆମର ଏବେ ମସଲା। ତାପରେ ଆମେ ଆରମ୍ଭ କରିବା। ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିବା। କଢ଼େଇ ବସେଇକି କଢ଼େଇକୁ କିଛି ସମୟ ତାତିବାକୁ ଦେବା। କଢ଼େଇ ଆମର ଭଲ ଭାବରେ ତାତି ଆସିଲାଣି। ତାପରେ ଆମେ ସୋରିଷ ତେଲ ପକେଇବା। ତେଲ ବି ଆମର ଭଲ ଭାବେ ତାତିଗଲାଣି। ତାପରେ ଆମେ ଫୁଟଣ ପକେଇବା ହାଫ୍ ଚାମଚ। ଫୁଟଣ ଫୁଟିବା ଆରମ୍ଭ ହେଲେ ଆମେ ଏ ବଟା ଯାଇଥିବା ମସଲାକୁ ତେଲରେ ପକେଇବା। ତାପରେ ଆମର ଲଙ୍କା ଗୁଣ୍ଡ 1 ଚାମଚ ପକେଇବା, ହଳଦୀ ଗୁଣ୍ଡ 1 ଚାମଚ ପକେଇକି ଆକୁ ଭଲ ଭାବରେ କଷିବା। ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ଆବଶ୍ୟକ ଅନୁସାରେ ଲୁଣ ପକେଇବେ। ପାଣିକୁ ଫୁଟିବାକୁ ଦେବେ। ତାପରେ ପାଣି ଫୁଟିଗଲେ ତାପରେ ଆମେ ଛୁଇଁ ଆଳୁକୁ ପକେଇବା। ପାଣି ଆମର ଏବେ ଫୁଟିଲାଣି ଭଲ ଭାବରେ। ତାପରେ ଆମେ ଛୁଇଁକୁ ପକେଇବା। ତାପରେ ଆଳୁକୁ ବି ପକେଇଦବା। ତାପରେ ଆମେ ଭଲ ଭାବେ ଆକୁ ଗୋଳେଇ ଦେବା। ଗୋଳେଇ ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ବସେଇଦେବା। ଆଳୁ ଛୁଇଁ ଯେପରି ସିଝିଯିବ। ଆମେ ଘୋଡ଼େଇ ଦେବା। 15 ମିନିଟ୍ ଆକୁ ଫୁଟିବାକୁ ଦେବା, ସିଝିଯିବ ଯେପରି। ଚାଲନ୍ତୁ, ଆମର 15 ମିନିଟ୍ ହେଇଗଲାଣି। ଆମେ ଏବେ ଭଜାକୁ ଚେକ୍ କରିବା। ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ସିଝିଗଲାଣି। ଆକୁ ହାଇ ଫ୍ଲେମ୍ରେ ଆମେ ବାକି ତକ ପାଣି ଗୁଡ଼ାକୁ ମାରିଦେବା। ଦେଖନ୍ତୁ, ଆମର ପାଣି ଏବେ ମରି ଭଜା ବି ବଢ଼ିଆ ଭାବରେ ଜରି ଯାଇଛି। ଭଜା ଜାରିଲା ବେଳେ ତାକୁ ପୁରା ଲୋ ଫ୍ଲେମ୍ରେ ଜାରିବେ। ଆଉ ଯଦି କଢ଼େଇରେ ଭଜାଟା ମସଲାଟା ଲାଗିଯାଉଥାଏ, ତାହେଲେ 1 ଚାମଚ 2 ଚାମଚ ତେଲ ବି ପକାଇ ପାରିବେ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ଛୁଇଁ ଆଳୁ ମସଲା ଦିଆ ଭଜା, ଓଡ଼ିଆ ଘରର ଓଡ଼ିଆ ଖାଦ୍ୟ। ଆକୁ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ ମୁଁ ଭାବୁଛି।